ଅଦରକାରୀ ବସ୍ତୁରୁ ସୁନ୍ଦର କଳାକୃତି, ଯାହାକୁ ଦେଖିଲେ ଆପଣ ଚିନ୍ତା କରିପାରିବେନି ଯେ ସବୁ ଅଦରକାରୀ ଜିନିଷରୁ ତିଆରି ହୋଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ। ଅଦରକାରୀ କପଡ଼ାରୁ ବ୍ୟାଗ, ଡିଜାଇନର ମୁଣି, କାନଫୁଲ, ଜୋତା, ବଟର କଭର, କୋଷ୍ଟର, ଡ୍ରେସ୍ ଓ ମାସ୍କ ଉପରେ ଏହା ମାର୍କେଟରେ ମିଳୁଥିବା ଜିନିଷ ପରି ଲାଗୁଛି ନା, କିନ୍ତୁ ଏସବୁ ଅଦରକାରୀ ଜିନିଷରୁ ହିଁ ତିଆରି ହୋଇଛି। ଏହାକୁ ତିଆରି କରିଛନ୍ତି ରାଜଧାନୀର ଯୁବତୀ ବେନୁରିଟା ଦାସ। ସେ ଭୁବନେଶ୍ୱର ଗଳିକନ୍ଦି ବୁଲି ବଳକା ଅଦରକାରୀ କପଡ଼ା ସଂଗ୍ରହ କରିବା ସହ ଟେଲରଙ୍କଠାରୁ ଅଦରକାରୀ କପଡ଼ା ନେଇ ତିଆରି କରିଥାନ୍ତି ଦରକାରୀ ଜିନିଷ, ଯାହା ଦେଖିବାକୁ ଆକର୍ଷଣୀୟ ହୋଇଥିବା ବେଳେ ବେଶ ପ୍ରଶଂସା ଯୋଗ୍ୟ ମଧ୍ୟ। ଚାହିଦା ଲୋକଙ୍କର ଇନିସିଆଲି ଲୋକ ଏଇଟା ବୁଝିବା ବହୁତ ଡିଫିକଲ୍ଟ ହେଇଥିଲା, କାହିଁକିନା ସମସ୍ତେ ଭାବିପାରିବେନି କି ପୁରୁଣା ଜିନିଷ ହେଇଗଲା, ପୁରୁଣା ଫ୍ୟାବ୍ରିକ୍ ହେଇଗଲା, କିମ୍ବା ଯେଉଁ କପଡ଼ା ଗୁଡ଼ା ଫିଙ୍ଗା ହେଇଯାଉଛି ତା ଦେହରୁ ହେଉଛି। ସେମାନଙ୍କୁ ସମସ୍ତେ ଚାହାନ୍ତି ଯେ ନୂଆ କପଡ଼ା ଅଣା ହେବ, କଟା ହେବ, ତାଙ୍କ ପାଇଁ ଡ୍ରେସ୍ ତିଆରି ହେବ, କିମ୍ବା ନୂଆ କପଡ଼ା ଅଣା ହେବ, ତାଙ୍କ ଘର ପାଇଁ ଜିନିଷ ତିଆରି ହେବ କି। ଟିକେ ଆକ୍ସେପ୍ଟ କରିବା ଇନିସିଆଲି ଟିକେ ଡିଫିକଲ୍ଟ ଥିଲା, ବଟ୍ ଅଦରୱାଇଜ୍ ଇଭେନ୍ଚୁଆଲି ସବୁ ଜିନିଷ ଲାଇନ୍ଡ ଅପ୍ ହେଇଗଲା, ଭଲ ଲୋକ ବୁଝିବାକୁ ଲାଗିଲେ। ବେନୁରିଟାଙ୍କ ଏହି ନିଆରା ଇଚ୍ଛା ଶକ୍ତି ପିଲାବେଳୁ ରହିଛି। ପ୍ରଥମେ ସେ ନିଜ ଘରୁ ବାହାରିଥିବା ଅଦରକାରୀ ଜିନିଷର ସୁନ୍ଦର ସୁନ୍ଦର ସାମଗ୍ରୀ ପ୍ରସ୍ତୁତ କରୁଥିବା ବେଳେ ଏବେ ଏହା ତାଙ୍କର ନିଶା ସହ ପେସାରେ ପରିଣତ ହୋଇଯାଇଛି, ଯାହା ତାଙ୍କୁ ଏବେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇପାରିଛି। ଏହାସହ ସେ ଅଦରକାରୀ ଜିନିଷରୁ ତିଆରି ସାମଗ୍ରୀକୁ 200-20,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିଥାନ୍ତି। ତେବେ ଏହାକୁ ଅଧିକ ସଂଖ୍ୟାରେ ରାଜ୍ୟ ବାହାର ଲୋକଙ୍କ ଡିମାଣ୍ଡରେ ରହୁଥିବା ବେଳେ ଅନ୍ଲାଇନ୍ରେ ମଧ୍ୟ ଢେର ବିକ୍ରି ହେଉଛି ବୋଲି କହିଛନ୍ତି ବେନୁରିଟା। ପ୍ରାଇସ୍ ରେଞ୍ଜ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବି, ଯେମିତିକି ଆମେ ଫ୍ୟାବ୍ରିକ୍ ୱେଷ୍ଟେଜେସ୍ କଲେକ୍ଟ କରିକି କରୁଛୁ ନା, ମେ ବି ଆମକୁ ସେ ଫ୍ୟାବ୍ରିକ୍ଟା ଫ୍ରିରେ ମିଳିଯାଉଥିବ, କିମ୍ବା ବହୁତ ଲେସ୍ ଇନ୍ଭେଷ୍ଟମେଣ୍ଟ ତା ଦେହରେ ରହୁଥିବ, କିନ୍ତୁ ତାପରେ ତାକୁ ଆଣିକି ତାକୁ ଫେରେ ରିୱାଶ କରିକି ତାକୁ ରିପ୍ରେସିଂ କରିକି ତାକୁ ପୁଣି ଥରେ ରିକ୍ରିଏଟ୍ କରିବା, ତା'ର ପ୍ରସେସ୍ର ଟାଇମ୍ଟା ବି ଲଙ୍ଗ୍, ଆଉ ତା'ର ଏକ୍ସପେଣ୍ଡିଚର୍ ବି ଟିକେ ଅଧିକ, ଆଉ ବଟ୍ ବହୁତ ଫେୟାର୍ ପ୍ରାଇସିଂ ଆମର। ଯେମିତି ମୁଁ ଆପଣଙ୍କୁ କହିଲି କି ଇନିସିଆଲି ଓଡ଼ିଶାରେ ରେସ୍ପନ୍ସ ବାହାର ଅପେକ୍ଷା ଟିକେ ସ୍ଲୋ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସମସ୍ତେ ଏଜୁକେଟ୍ ହେଇଗଲେଣି, ଲୋକମାନେ ବୁଝିବାକୁ ଲାଗୁଛନ୍ତି, ଆଉ ସବୁ ପ୍ରକାର କନସେପ୍ଟକୁ ଆଡମାୟର୍ ବି କରୁଛନ୍ତି, ତ ମୋ କନସେପ୍ଟକୁ ବି କିଛି ଗ୍ରୁପ୍ ଅଫ୍ ଲୋକ ଅଛନ୍ତି ଯେଉଁମାନେ ଟିକେ ଅଫ୍ ବିଟ୍ ଜିନିଷ ପିନ୍ଧିବାକୁ ଚାହାନ୍ତି, କିମ୍ବା ଅଫ୍ ବିଟ୍ ଜିନିଷ ୟୁଜ୍ କରିବା, କିଛି ୟୁନିକ୍ ଜିନିଷ ୟୁଜ୍ କରିବାକୁ ଚାହାନ୍ତି, ସେମାନେ ମୋର ଭଲ ଆଡମାୟରର। ଅଦରକାରୀକୁ ଆକର୍ଷଣୀୟ କରିବାରେ ମାହିର ବେନୁରିଟା, ଯାହା ତାଙ୍କୁ ଏବେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।